ଅକ୍ଷୟ କୁମାର ସାହୁ, ସରପଞ୍ଚ, ପଲେଇ ଗ୍ରାମ ପଞ୍ଚାୟତ। କ'ଣ କହିବେ ଏଇ ସ୍ୱାଧୀନତା ସଂଗ୍ରାମ ଚାରିଆଡ଼େ? ସ୍ୱର୍ଗତ ଫକୀରମୋହନ ଦାସ, ସେ ଜଣେ ବରିଷ୍ଠ ସ୍ୱାଧୀନତା ସଂଗ୍ରାମ ଥିଲେ ଏବଂ ସେ ସ୍ୱାଧୀନତା ପାଇଁ ତାଙ୍କର ବଳିଦାନ ନିଶ୍ଚିନ୍ତ ଅନ୍ୟତମ। ସେଥିରେ ଦେଶ ପାଇଁ ବି ବହୁତ କାର୍ଯ୍ୟ କରିଛନ୍ତି। ତାଙ୍କ ପାଇଁ ଆମେ ଗର୍ବିତ। ନିଶ୍ଚିନ୍ତ ରୂପେ ତାଙ୍କୁ ଆଜି ଅପରାହ୍ନ 4 ଘଣ୍ଟା ସମୟରେ ନିଜ ବାସଭବନ କୁର୍ଜଙ୍ଗା ନୂଆ ଗାଁରେ ତାଙ୍କର ଶେଷ ତ୍ୟାଗ କଲେ ଏବଂ ତାଙ୍କୁ ସ୍ୱର୍ଗଦ୍ୱାରରେ ସେ ଯାଇ ତାଙ୍କର ଶେଷକୃତ୍ୟ କରାଯାଇଛି ଏବଂ ଆମେ ଭଗବାନ ବଳଦେବଜୀଉଙ୍କୁ ପ୍ରାର୍ଥନା କରୁଛୁ, ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛୁ। କ'ଣ କହିବେ, ବରିଷ୍ଠ ମାନେ ସବୁ ଚାଲି ଯାଉଛନ୍ତି, କେତେ ଦୁଃଖ? ନା, ସେଇଟା ଭଗବାନଙ୍କର ଚିରନ୍ତନ ସତ୍ୟ। ଜନ୍ମ ମୃତ୍ୟୁ କାହା ଅପେକ୍ଷା କରେନି, ମୃତ୍ୟୁ ନିଶ୍ଚିତ। ତାଙ୍କର ଦେଶର ଯେଉଁ ବଳିଦାନ କରିଛନ୍ତି, ତାଙ୍କୁ ନିଶ୍ଚିତ ଅମର ରଖିବ। କେତେ ଗର୍ବିତ ଆପଣ ମନେ କରୁଛନ୍ତି? ନିଶ୍ଚିତ। ଆପଣଙ୍କ ନିଶ୍ଚିତ ଆମେ ଗର୍ବିତ ଯେ ଆମ ଡେରାସି ବ୍ଲକରେ ଏଭଳି ଜଣେ ବ୍ୟକ୍ତିତ୍ୱ ଥିଲେ, 127 ସେ ବ୍ୟକ୍ତିତ୍ୱ ଦେଶ ପାଇଁ ବଳିଦାନ କରିଥିଲେ। ନିଶ୍ଚିତ ଆମେ ତାଙ୍କ ପାଇଁ ଗର୍ବିତ ଅନୁଭବ କରୁଛୁ।